ଯେତେ ତ୍ରିପାଠୀ ମାରିଛି ମୋ ଝିଅକୁ ସ୍ୱପ୍ନରେ ଭାଇ ତାର କହିସାରିଲାଣି, ସେଇଆକୁ ମେନ୍ କୀର୍ତ୍ତି ତ୍ରିପାଠୀକୁ ଧରିଲେ ସବୁ ଆଜ୍ଞା ଜଣାପଡ଼ିଯିବ। ଆଉ 100% ମୁଁ କହିବି, କୋଟି କୋଟି ଲୋକଙ୍କ ଆଗରେ କହିବି, ମୋ ପୁଅକୁ ମାରିଛି। ନିଶା ନିବାରଣ କେନ୍ଦ୍ରରେ ପିଟି ପିଟି ହତ୍ୟା, ନ୍ୟାୟ ପାଇଁ ବାରଦୁଆର ଘୁରି ବୁଲୁଛନ୍ତି ଅସହାୟ ବାପା। ଘଟଣାର 17 ଦିନ ପରେ ହତ୍ୟା ମାମଲା ରୁଜୁ। ନିଶାରେ ପଥଭ୍ରଷ୍ଟ ହୋଇଯାଇଥିଲା ବୋଲି ନିଶା ନିବାରଣ କେନ୍ଦ୍ରକୁ ପୁଅକୁ ପଠାଇଥିଲେ ବାପା ମା, ହେଲେ ଭାବିନଥିଲେ ଯେଉଁ ସ୍ଥାନକୁ ପୁଅକୁ ସୁଧାରିବା ପାଇଁ ପଠାଇଛନ୍ତି ପୁଅ ସେଠାରୁ ଜମପୁରକୁ ଚାଲିଯିବ। ଇଏ ହେଉଛନ୍ତି ରାଜଧାନୀର 1 ନମ୍ବର ମାର୍କେଟ ଅଞ୍ଚଳରେ ରହୁଥିବା ବାବାଜୀ ଚରଣ ସେଠି। ନିଶା ଖାଇ 23 ବର୍ଷର ପୁଅ ତ୍ରିନାଥ ଖରାପ ରାସ୍ତାରେ ଚାଲିଯାଇଥିବାରୁ ପାଣ୍ଡେରା ଅଞ୍ଚଳରେ ଥିବା ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ। ପ୍ରାୟ 8 ମାସ ନିଶା ନିବାରଣ କେନ୍ଦ୍ରରେ ରହିବା ପରେ ଗୁରୁତର ଅବସ୍ଥାରେ ପୁଅ ମେଡିକାଲରେ ପଡ଼ିଥିବା ଖବର ପାଇଥିଲେ ବାବାଜୀ। ହେଲେ ମେଡିକାଲକୁ ଗଲାବେଳକୁ ପୁଅର ମୃତ୍ୟୁ ହୋଇଥିବା ସେ ଜାଣିବାକୁ ପାଇଥିଲେ। ପୁଅର ଶରୀରରେ ଥିବା କ୍ଷତ ଚିହ୍ନ ଦେଖି ଗତ 5 ତାରିଖ ଶହୀଦନଗର ଥାନାରେ ଏତଲା ଦାୟର କରିଥିଲେ ବାବାଜୀ। ହେଲେ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲେ ବି ନା ଗିରଫ ହେଲେ ଅଭିଯୁକ୍ତ, ନା ମିଳିଲା ନ୍ୟାୟ। ପୁଅ ରହୁଥିଲା ନିଶା ନିବାରଣ କେନ୍ଦ୍ରରେ ଆଜ୍ଞା, ସେଇଟା ଆଜ୍ଞା ସତସଙ୍ଗ ବିହାର କୃପା ଫାଉଣ୍ଡେସନ, ମାଲିକ ନାଁ ହେଉଛି ଆଜ୍ଞା କୀର୍ତ୍ତି ତ୍ରିପାଠୀ। ମୁଁ ପ୍ରତି ମାସରେ 5,500 ଟଙ୍କା ପଠାଏ ଆଜ୍ଞା। ମୋ ପୁଅକୁ ଭଲରେ ରଖିବୁ, ମରା ଦରା କରିବୁନୁ, ମୁଁ ତୋ ବାପା ଗୋଡ଼ ଧରୁଛି। ତାପରେ ଅଜଣା ଲୋକ ଜଣେ ରାତି 2:30 ଫୋନ୍ କଲା, ତମ ପୁଅ ସିରିୟସ୍, ତୁମେ ମେଡ଼ିକାଲକୁ ଆସ। ମେଡ଼ିକାଲକୁ ଗଲା ପରେ ମୋ ସ୍ତ୍ରୀ, ମୋ ଝିଅ, ମୋ ଶାଳୀ ଆଉ ମୋ ସଡ଼ୁ ଦେଖିଲା ବେଳକୁ, ଡାକ୍ତର ପଚାରିଲା ବେଳକୁ ଡାକ୍ତର କହିଲା ଡେଟ୍ ହେଇଯାଇଛି। ଶହୀଦନଗର ଥାନାରେ ମୁଁ ଯାଇକରି FIR ଦେଇଛି, ମୋ ପୁଅକୁ ବାଡ଼େଇ ମାରିଦେଇଛନ୍ତି ବୋଲି। ଆଉ ନିଶ୍ଚୟ ଧରା ପଡ଼େ କୀର୍ତ୍ତି ତ୍ରିପାଠୀକୁ ଆରେଷ୍ଟ କଲା ପରେ ସବୁ ଆଜ୍ଞା ଯେତେ ଯେତେ ପିଲା ଅଛନ୍ତି ତାଙ୍କର ମୁଁ ଇଏ ରଖିଛି, ଠିକଣା ରଖିଛି, ତାଙ୍କ ଫୋନ୍ ନମ୍ବର ରଖିଛି ଆଜ୍ଞା, ଯେଉଁ ଯେଉଁ ପିଲା କରିଛନ୍ତି। ସେପଟେ ଏତଲା ଦିଆଯିବାର 17 ଦିନ ପରେ ହତ୍ୟା ମାମଲା ରୁଜୁ କରିଛି ଶହୀଦନଗର ପୋଲିସ। ତ୍ରିନାଥକୁ ପିଟି ପିଟି ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିବା ବେଳେ ଏହି ରିପୋର୍ଟ ଆଧାରରେ ତଦନ୍ତ କରାଯାଉଛି। ତେବେ ନିଶା ନିବାରଣ କେନ୍ଦ୍ରର କର୍ତ୍ତୃପକ୍ଷଙ୍କ ସହ ରଡ୍‌ରେ ବାଡ଼େଇଥିବା ଅନ୍ୟ 3 କର୍ମଚାରୀ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପ୍ରଥମରୁ ବାବାଜୀଙ୍କ ଏତଲାକୁ ଗୁରୁତ୍ୱ ଦେଇ ଯଦି ପୋଲିସ ତଦନ୍ତ କରିଥାନ୍ତା, ବୋଧହୁଏ ଅଭିଯୁକ୍ତଙ୍କୁ ଖସିଯିବା ପାଇଁ ସମୟ ମିଳିନଥାନ୍ତା। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।